ମାନେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏବେ ଦେଖନ୍ତୁ ମୁଁ ଆଜି ମାଛ ତରକାରୀ ବନାଉଛି, ମାଛ ଫ୍ରାଏ। ତ କେମିତି ବନାଉଛି, ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଦେଖନ୍ତୁ ଫାଷ୍ଟ ତେଲ ତାତିଗଲାଣି, ମୁଁ ଏବେ ଲଙ୍କା ଦିଟା ପକେଇଦେଲି। ଚୁଲିରେ ଆଜି ମାଛ ତରକାରୀ ବନାଉଛି, ଦେଖନ୍ତୁ। ଏବେ ଜିରା ଟିକେ ପକେଇଦେଲି, ଗୋଟେ ସ୍ପୁନ ଜିରା। ଯା ଫୁଟିଗଲେ ଆଜି ଶ୍ରେୟମ ଠିକା ନେଇଛି ତ ଆଜି ତାର ଗୋଡ ପୁରା କାଟୁଛି, ସେ କାନ୍ଦୁଛି ପ୍ରବଳ। ଆଜି ତାର ଟିକା ଥିଲା, ଆଜିକୁ 1.5 ମାସ ପୁରିଗଲା ତ ଶ୍ରେୟମ ଆଜି ଟିକା ନେଇଛି। ଆମେ ଏଠି ମିଶିକି ମାଛ ତରକାରୀ ବନାଉଛୁ ଦି ଭଉଣୀ। ମା ଶ୍ରେୟମକୁ ବୁଝଉଛି। ଦେଖନ୍ତୁ ଏବେ ଜିରା ହେଇଗଲାଣି, ମୁଁ ଟିକେ ପିଆଜ ପକେଇ ଦଉଛି। କଞ୍ଚା ଲଙ୍କା, ଏଇଟା ଆମ ବାଡିରେ ହେଇଥିଲା ତ ଏଇ କଞ୍ଚା ଲଙ୍କା ଆଣିକି ରଖିଛି, ଏଇଟାକୁ ପକେଇଦେଲି। ଟମାଟୋ ବି ବାଡିରେ ହେଇଥିଲା, ଏଇଟା ସବୁ ପକେଇକି ଏବେ ଦେଇଦବା। ଏବେ ଦେଖନ୍ତୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି ପିଆଜ, ତ ମୁଁ ଟମାଟୋଟା ପକେଇକି ଦେଖନ୍ତୁ ଏବେ କଲର ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ପାଉଡର ଟିକେ ପକେଇଦବା, ଅଳ୍ପ ଟିକେ ମସଲା ପକେଇବା, ବେଶୀ ନାହିଁ। ଜିରା ପାଉଡର ଟିକେ ପକେଇବା। ଏବେ ଧନିଆ ପାଉଡର ଟିକେ ପକେଇଦବା, ବଢିଆ ଗ୍ରେଭି କରାଇବ। ଆଜି ଚୁଲିରେ ପୁରା ମାଛ ତରକାରୀ ହଉଛି, ଟେଷ୍ଟି ହବ। ସବୁ କିଛି ଫ୍ରାଏ କଲା ପରେ ଲୁଣ ହଳଦୀ ପକେଇଦବା। ଦେଖନ୍ତୁ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ମାଛରେ ହଳଦୀ ଯେହେତୁ ପଡୁଛି ଖାଲି ସାମାନ୍ୟ ହଳଦୀ ଟିକେ ପକେଇଦବା। ଆଳୁ ଦିଆ ହଉନି ନା, ମସଲାରେ ଯେତିକି ହଳଦୀ ଦରକାର ସେତିକି। ଲୁଣ ଟିକେ, ମାଛରେ ଲୁଣ ଦିଆହେଇଛି ତ ଖାଲି ଟିକେ ମସଲା ପାଇଁ ଲୁଣଟା ଦିଆହେଲା। ମାଛ ପାଇଁ ଫିସ୍ ମସଲା ତ ନାହିଁ, ଫିସ୍ ମସଲା ମୁଁ ଦେଇ କରେ, ବଢିଆ ଟେଷ୍ଟି ଲାଗେ, କିନ୍ତୁ ଆଜି ଫିସ୍ ମସଲା ନାହିଁ, ଚିକେନ ମସଲା ଦେଇଦେଇଛି, ଇଏ ବି ଭଲ ଲାଗିବ। ଚିକେନ ମସଲା ଟିକେ ଦେଇଦେଲି, ଟିକେ ହରିକା ଫ୍ରାଏ ହେଲା ପରେ ପାଣି ଟିକେ ଦେଇଦେଉଛି। ଟିକେ ସମୟ 5 ମିନିଟ୍ ଛାଡ଼ିଦବା। ଦେଖନ୍ତୁ ତରକାରୀ ଏବେ ଫୁଟିଗଲାଣି ଆମର, ଟିକେ ହାଲକା ଗରମ ମସଲା ଦେଇଦେବି। ମାଛ ତରକାରୀ ହେଇଥିଲେ ଦେଇନଥାନ୍ତି, କିନ୍ତୁ ଏଇଟା ଯେହେତୁ ଟିକେ ଫ୍ରାଏ ହବ, ଟିକେ ହାଲକା ଗରମ ମସଲା ଟିକେ ଦେଇଦେଲି। ତାପରେ ମାଛ ଭଜା ଦେଖନ୍ତୁ, ମା ଆଜି କେମିତିଆ ମାଛ ଭାଜିକି ରଖିଛନ୍ତି। ଏଇଟା କି ମାଛ, ବେଶ କରିକି ମତେ କମେଣ୍ଟରେ କହିବେ। ମାଛ ମୁଣ୍ଡଟାକୁ ବି ପକେଇଦେଲି।
ଆଉ ବାପା ଖାଇକି ଆସିଛନ୍ତି ତ ଯେତିକି ମାଛ ଖାଇବି ସେତିକି ମାଛ ହିଁ ଆଜି ପକେଇବି। ସେତିକି ମାଛ ପକେଇଲି। ପକେଇଲି ଆଉ ବାକି ମାଛ ରଖିଦେଲି। ମାଛ ଟିକେ ଆଉ 10 ମିନିଟ ବି ନୁହଁ 5 ମିନିଟ 7 ମିନିଟ ଫୁଟିଗଲା ପରେ ହେଇଯାଇଛି ଟିକେ ଜଷ୍ଟ ଝୋଳ ରଖିଛି କାରଣ ମା କହିଲେ ଶୁଖିଲା ଭାତ ଖାଇବେ ଗରମ ଭାତ ଆମେ ଭାତରେ ପାଣି ପୁରେଇକି ଖାଇବୁ। ମାଛ ତରକାରୀ ହେଇଗଲା। ମୁଁ ଏବେ ଟିକେ ଚୁଲିରେ ପକେଇଦେବି ମାଛ ତରକାରୀ ଅଗ୍ନିକି ଦେଇଦେଲି। ଆପଣ ମାନେ ଦିଅନ୍ତି କି ନାଇଁ ରୋଷେଇ କରି ମତେ କମେଣ୍ଟରେ ଜଣେଇବେ। ଏବେ ଆମେ ସମସ୍ତେ ସାଙ୍ଗ ହେଇ ମା ଆଉ ସନ୍ତୋଷୀ ମୁଁ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଆପଣ ମାନଙ୍କ ସହିତ ସେୟାର କରିବୁ। ଚାଇଁ ପଖାଳ ଏଇଟା କରିଛୁ। ଏଇଟା ଯୋଉ ମାଛ ଫ୍ରାଏ ହେଇଥିଲା ସେଇଟା ମା ତାଙ୍କର ଖାଉଛନ୍ତି ଗରମ ଭାତ। ହେଇ ଖାଉଛନ୍ତି ଟେଷ୍ଟି ହେଇଛି। ଟେଷ୍ଟି ହଉ ଏବେ ଆମେ ଖାଉଛୁ।